ଖୁସି କଣ ହେଇଛି ଖୁସି କଣ ହେଇଛି କଣ ହେଇଛି ଖୁସି କିଛି ନାହିଁ ମତେ ଫାଷ୍ଟ ଫୁଡ୍ ଖାଇବା ପାଇଁ ମନା କରୁଛି ମୁଁ ତାଙ୍କୁ ଗୁଟ୍ଖା ଖାଇବା ପାଇଁ ମନା କରୁଛି ଖୁସି ତାହେଲେ ଫାଇନାଲି କଣ ହେଲା ଫାଇନାଲି କଣ ହେଲା କିଛି ନାହିଁ ମୁଁ ଯିବି 10 ମିନିଟ୍ରେ ବୁଲିକି ଆସିବି ତାଙ୍କ ପାଖକୁ ଓ ସେଇଟା ଫାଇନାଲ ତ ମାନେ କାହା ସାଙ୍ଗରେ ଯିବ ମାମାଙ୍କ ସାଙ୍ଗରେ ଯିବ ଓ ମାମାଙ୍କ ସାଙ୍ଗରେ ଯିବ ତ ଠିକ ଅଛି ଓକେ ଫାଇନାଲି ବର୍ତ୍ତମାନ ଆଉ ଖୁସି ଯିବେନି ବାବା ଯିବେନି କି ଖୁସି ଯିବେନି ଏ ତ ଓକେ ବାଏ ବାଏ।